ଦେଖନ୍ତୁ ବର୍ତ୍ତମାନ ଆମେ ଯେଉଁ ଆଜି ଆସି ଆସି ସମୀକ୍ଷା କଲୁ, ବର୍ତ୍ତମାନ ପୁରା ବାଲିଆପାଳ ବ୍ଲକର ପ୍ରାୟ 19 ଜଣ ପଞ୍ଚାୟତ ଏଫେକ୍ଟେଡ଼ ଅଛି। ଚାଷର ମଧ୍ୟ କ୍ଷୟକ୍ଷତି ହୋଇଛି, ଲୋକ ଜନସାଧାରଣ ମଧ୍ୟ ମେରୁଣ୍ଡ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଏଠି 40 ବୋଟ୍ ଅଛି, ଇଭାକୁଏସନ୍ ମଧ୍ୟ କରାହୋଇଛି, 50 ସେଣ୍ଟର କରାହୋଇଛି ଯେଉଁଠିକି ଲୋକଙ୍କୁ ଇଭାକୁଏଟ୍ କରି ରଖାହୋଇଛି ଏବଂ ତାକୁ ରନ୍ଧା ଖାଦ୍ୟ ମଧ୍ୟ ଦିଆହେଉଛି, ଆଉ ତା ସାଙ୍ଗରେ ମାନେ ଡ୍ରାଏ ଫୁଡ଼୍ ମଧ୍ୟ ଦିଆହୋଇଥିଲା। ଆମର ଡାକ୍ତର ଯେଉଁ ଟିମ୍ ଅଛନ୍ତି, ଯେଉଁଟା ବର୍ତ୍ତମାନ ଆବଶ୍ୟକତା, ବର୍ତ୍ତମାନ ସ୍ଥିତିରେ ଯେଉଁଟା ଆବଶ୍ୟକତା ଅଛି, ଯେଉଁଟା ହେଲୋସିନ୍ ଟାବ୍ଲେଟ୍ ହେଉ ବା ଜ୍ୱର ଆଉ କାଶ ଥଣ୍ଡାର ଯେଉଁ ମେଡ଼ିସିନ୍, ସେଇଟା ମଧ୍ୟ ଦିଆଯାଉଛି। ଏବଂ ଆଜିର ସମୀକ୍ଷାରେ ମୁଖ୍ୟ ଥିଲା କି ଆଉ ପାଣି ବଢ଼ିବ ନାହିଁ, ଆମ ପାଖରେ ଯାହା ଖବର ଅଛି ପାଣି ଖସିବ, କିନ୍ତୁ 27 ତାରିଖ ଦିନ ଅମାବାସ୍ୟା ଅଛି, ତେଣୁ ପାଣିଟା ଏଠି ଜାମ୍ ହୋଇକି ରହିବ। ତ ଇଏ ପରିସ୍ଥିତି ଭିତରେ ରିଲିଫ୍ ଅପରେସନ୍ କିଭଳି ଭାବରେ କରାହେବ, ଲୋକଙ୍କ ପାଖକୁ ଖାଇବା ଜିନିଷ କେମିତି ପହଞ୍ଚିବ, ପିଇବା ପାଣି ପହଞ୍ଚିବ, ଗୋଖାଦ୍ୟ କେମିତି ପହଞ୍ଚିବ, ଏକରେ ଦ୍ୱିତୀୟରେ ଚାଷର କ୍ଷୟକ୍ଷତି ମଧ୍ୟ କେମିତି ଆକଳନ କରାଯିବ ୟା ପରେ ପରେ, ଏବଂ ଚତୁର୍ଥ କଥା ହେଉଛି, ତୃତୀୟ କଥା ହେଉଛି, ସବୁ ସରିଗଲା ପରେ ଘରଭଙ୍ଗା ହେଉ କି ଆପଣଙ୍କର ବିଦ୍ୟୁତ କେଉଁଠି କ୍ଷୟକ୍ଷତି ହୋଇଛି, ମାନେ ଇମିଡ଼ିଏଟ୍ ସଲ୍ୟୁସନ୍ ଆଉ ପରମାନେଣ୍ଟ ସଲ୍ୟୁସନ୍, ସେ ସଂକ୍ରାନ୍ତରେ ମଧ୍ୟ ଆମେ ଆଲୋଚନା କଲୁ।